फेस टू फेस को स्वागत मु रश्मिता दास। जंगल और जीवजंतु सबुबेले ओडिसार बड़ परिचय हो रही हेले गत किछि वर्ष मध्यरे कमुचंती हाथी बाघ भली जीव हाथी मृत्यु रे देशर अन्यतम प्रमुख राज्य भली अलोड़ा चर्चा रे शामिल होईची ओडिसा। सेहीपरी वर्षकु 100 रु अधिक कलरा पत्रियांक शिकार मध्य चिंतार कारण पाल्टिची। जंगल संपद वृद्धि करिबा जीवजंतु को सुरक्षा देबा एबे नुआ सरकार पई बड़ आह्वान होईची। सेहीपरी वर्तमान रो बदलुथुबा जलवायु परिवर्तन सह परिवेश को रक्षा पई नुआ नीति प्रणयन मध्य जरूरी होई पड़ी। नियम कानून को फू करी अनेक कारखाना वायु और जल को प्रदूषित करने भली अभियोग आसुची। केवल एतिकी नुहे ओडिशा पर्यटन शिल्प को नुआ दिग दबा पाई नरेंद्र मोदी सरकार आकांक्षी योजना रे सहयोगी हेबा को जाउची आम जंगल संपद। एतिकी नुहे दादन समस्या को समाधान करिबा मध्य नुआ सरकार पाई एक बड़ चैलेंज। ए सबु आह्वान को केमिति मुकाबला करा जिवो कौन रही आगामी योजना ए सबु प्रश्न सह आज फेस टू फेस आम सहित अच्छा जंगल परिवेश जलवायु परिवर्तन और श्रम नियोजन विभाग मंत्री गणेश राम सिंह खुंटिया। सर आपको स्वागत कर बण जंगल रु परिपूर्ण मयूरभंज जिलार आसी जंगल आपको विभाग कौन सब समस्या रही सब विषय देढ़ मस भाग बुझी सारे कौन समस्या देखिले आज्ञा देख तो जंगल विभाग सृष्टि अच्छे समग्र राज्य 51,000 स्क्वायर किलोमीटर जंगल अच्छे वर्तमान डेट आजिका डेट 33% पाखापाखि अच्छे। तो जंगल परिवेश आम समाज सहित तो निश्चित भाव पारालाली लिंक अच्छे जुड़ित अच्छे मनीष समाज एवं उद्भिद जगतर जंगल समाज म्यूचुआली मैंने जदि लोक जेपर्यंत चाहे ना जंगल के सुरक्षा हो पार एडमिनिस्ट्रेशन तो गोटे अच्छे तार वे रे तार प्लान अच्छी गाइडलाइन अच्छी विभिन्न प्रकार नीति नियम अच्छे स्टिल देन लोक मानकर इनवॉल्वमेंट सोशल रिस्पांसिबिलिटी साधारण लोकंर पार्टिसिपेट कर बहुत जरूरत अच्छे। सर किंतु आपंक विभाग रिपोर्ट अनुजाई जंगल बढ़ुची कर विभाग रिपोर्ट अनुसार रही कि आपण को कौन लगुच प्रकृत जंगल बढ़ुच ना कमी जाइए जिते सृष्टि जी स्क्वायर किलोमीटर थी जी डेन्स थिला फॉरेस्ट निश्चित भाव आजिकार पंचम एवं षष्ठ पीढ़ीर जरूरत अनुसार डेवलपमेंट यार आप समाज डेवलपमेंट लोकंर डेवलपमेंट निश्चित भाव एक्जिस्टिंग जहाँ थिला जंगल ताको नष्ट करजे ताको वनीकरण करके से जो बालांसिंग पॉइंट को इको प्रोसेसिंग को आम आने आमको निरंतर भाव काम करने पड़े सर्किल हिसाब से आमको आम जी जंगल नष्ट कलु से पुणी एगेन आपको रिजेनरेट कर समय ताको आखि आगे रखिकी डिपार्टमेंट एवं साधारण लोकंर पार्टिसिपेशन बहुत जरूरत निश्चित भाव आम जंगल भगवान सृष्टि करें निश्चित भाव असाधारण कथा तो नुह निश्चित भाव जी आम क्षति करे निश्चित भाव आम रिजेनरेट कर स्पेशल प्लान भी दरकार से समय भी दरकार से लोकंर पार्टिसिपेशन से योगदान आम मानक इनवॉल्वमेंट भी बहुत जरूरत अच्छे। सर जमी आप कहले कि डेन्स फॉरेस्ट वर्तमान गोटे बड़ समस्या रोचे आपण अनुमान करुँचे जंगल जीक प्रकार बढ़ला भाया देखा जातु डेन्स फॉरेस्ट ना मैंने कौटना कौटे जंगल कटा एवं भी चली भितर बड़ बड़ गच सेमती कटा चली निश्चित भाव आम विभिन्न देखुचे प्रेस मीडिया हूँ आप इलेक्ट्रोनिक्स मीडिया हूँ विभिन्न टाइम विभिन्न असामाजिक लोक मैंने भी अच्छा नष्ट तो होउछ निश्चित भाव आम आगुरु जी से आगुरी भी कही सृष्टि जिते जहाँ सृष्टि कथा से धीरे धीरे निश्चित भाव में प्रकृति विपर्य हो कि आम साधारण लोकंर हो असामाजिक लोक नष्ट निश्चित ताको आम ठीक बालांस को नहीं आसाप आगुरी भी कही आम जंगल विभाग चेष्टा करुचु ताको बालांस पॉइंट को आने आप जिले में बहुत अधिक जंगल कटा चली
ଏବେ ତ ସେଭଳିଆ ଆମ ପାଖରେ ରେକର୍ଡ଼ ତ ନାହିଁ, ଆଗରୁ ଥିଲା। ବିଗତ 2006-08 ମସିହାରେ ବହୁତ ଜଙ୍ଗଲ କଟା ହୋଇଥିଲା, ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ସେତିକି ପରିମାଣର ଜଙ୍ଗଲ ଏବେ ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କ ସହିତ ଏବଂ ପ୍ରାଇଭେଟ୍ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆମେ ପ୍ରୋଟେକ୍ଟେଡ୍ ଜଙ୍ଗଲ ଯେଉଁ ସୃଷ୍ଟି କରୁଛେ, ନୂଆ ବନୀକରଣ କରୁଛେ, ନିଶ୍ଚିତ ଭାବରେ ବଢ଼ୁଛି ଜଙ୍ଗଲ ଆମକୁ କହିବା ପାଇଁ। ସାର୍, ଜଙ୍ଗଲ ବିଭାଗରେ ଆପଣ କୌଣସି ଜାଗାରେ ଦୁର୍ନୀତିର ଗନ୍ଧ କେବେ ବାରିଛନ୍ତି କି? ଆପଣ ତ ଏବେ 1.5 ମାସ ହେଲାଣି ବି ରହିଛନ୍ତି, ଆଗରୁ ମଧ୍ୟ ବି ଆପଣ ସରକାରଙ୍କ ସହିତ ଥିଲେ, ପୂର୍ବ ସରକାରରେ ଆପଣ ଚାକିରି ମଧ୍ୟ କରିଥିଲେ। ହଁ, ଆଗରୁ ତ ଥିଲା, ଏବେ ତ ଆମ ନଜରକୁ ଆସିନି, ମୋ ବିଭାଗକୁ ସେଭଳିଆ ନଜର ଆସିନି ବଡ଼ ଦୁର୍ନୀତି। ଏମିତି ଛୋଟିଆ ମୋଟିଆ ତ ଦୁର୍ନୀତି ଆପଣ ସବୁବେଳେ ଆମେ ଜାଣିବା ପୂର୍ବରୁ ଆପଣମାନେ ଜାଣି ପକାଉଛନ୍ତି। ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ବଢ଼ିଛି, ନିଶ୍ଚିତ ଭାବରେ, କେବଳ ବିଭାଗର ନୁହେଁ କି ମିନିଷ୍ଟରଙ୍କ ନୁହେଁ। ହଁ, ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଥିପାଇଁ ଏ ଯେଉଁ 24-25 ଯେଉଁ ଫାଇନାନ୍ସିଆଲ ଇୟରରେ ଓଡ଼ିଶାରେ ଭାରତବର୍ଷରେ ଆମେ ଏକ ପେଡ଼ ମା କେ ନାମ ପେ 148,000 ଗଛ ଆମେ ଗତ ବନ ମହୋତ୍ସବ ସପ୍ତାହରେ ହିଁ ଆମେ ଲଗାଇ ଚାଲିଦେଇଥିଲୁ। ତ ଏଇ ଯେଉଁ ସୋସିଆଲ ରେସପନ୍ସିବିଲିଟି, ସାଧାରଣ ଲୋକଙ୍କର ଭାଗିଦାରୀ କେମିତି ଅଧିକାର ଅଧିକା ଏଥିରେ ଯୋଡ଼ି ଆମେ ଯୋଡ଼ା ଯାଇପାରିବ, ସେଥିରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଇଣ୍ଟରନ୍ୟାସନାଲ କ୍ଲାଇମେଟ୍ ଚେଞ୍ଜେସ୍ ଯେତେବେଳେ କଥା ଉଠୁଛି ଅନ୍ତର୍ଜାତୀୟ କ୍ଷେତ୍ରରେ, ତାକୁ ମଧ୍ୟ ଧ୍ୟାନ ରଖିକି ଏବେ ସାଧାରଣ ଲୋକ ବି ବହୁତ ଜାଗୃତ ହୋଇଗଲେ। ଗଛ ଏବଂ ଜଙ୍ଗଲ ଆମ ପାଇଁ କେତେ ଇମ୍ପୋର୍ଟାନ୍ସ ଅଛି, ଆଜିକାର ନୂଆ ପିଢ଼ି ବି ସମସ୍ତେ ଜାଗୃତ ହୋଇଗଲେ। ଖାଲି ଆମର ଯେଉଁ ଯେଉଁ ଟ୍ରାଭେଲ ଏରିଆରେ, ପାହାଡ଼ିଆ ଏରିଆରେ ସାଧାରଣ ଲୋକଙ୍କୁ ଏ ବିଷୟରେ, ଇମ୍ପୋର୍ଟାନ୍ସ ବିଷୟରେ, ଜଙ୍ଗଲ ବିଷୟରେ ଆମେ ଆଉ ଟିକିଏ ଜନସଚେତନ କରିବାର ଅଛି, ଆୱାରନେସ୍ କରିବାର ଅଛି, ତାଙ୍କୁ ସିଭିଲାଇଜେସନ୍ କରିବାର ଅଛି, ସେଇଟା ଆମ ଡିପାର୍ଟମେଣ୍ଟର ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ଅଛି ଏବେ। ସାର୍, କେବଳ ଯେଉଁ ଡେନ୍ସ ଫରେଷ୍ଟ ପାର୍ଟନେ, ଆଉ ଏକ ବଡ଼ ସମସ୍ୟା ହେଉଛି ଜଙ୍ଗଲରେ ନିଆଁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଆମେ ଦେଖିଛୁ ବହୁତ ସମୟ ସେଠି ନିଆଁ ଲାଗେ, ୟାକୁ କେମିତି ଆପଣ ନିୟନ୍ତ୍ରଣ କରିପାରିବେ, କାରଣ ଏଇଟା ଗୋଟେ ବଡ଼ ସମସ୍ୟା ଜଙ୍ଗଲ ପାଇଁ। ଏବେ ଆମ ବିଭାଗ ସେଥିରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତାକୁ ଗୋଟେ ଜଙ୍ଗଲକୁ ଲାଗିକି ବାଉଣ୍ଡ୍ରି ଲାଇନ୍ ତାକୁ ରଖାହେଉଛି। ତା'ପରେ ଏବେ ବିଭିନ୍ନ ପ୍ରକାର ଆମର ମୋବାଇଲ ଆପ୍ ସବୁ ହେଇଛି, ସବୁଜ ବାହିନୀ ଯେଉଁ ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବୋଲି କହୁଛନ୍ତି ତାକୁ, ସେମାନଙ୍କୁ ଡିପ୍ଲୋଏଟ୍ କରାହେଉଛି। ତାଙ୍କ ପାଖରେ ଗୋଟେ ଆପ୍, ମୋବାଇଲ ଆପ୍ ଦିଆହେଉଛି, ସେମାନେ କେଉଁ କେଉଁ ମୁମେଣ୍ଟଟାକୁ ଜଣାପଡ଼ୁଛି ଏବଂ ଜଙ୍ଗଲ ଯେଉଁଠି ନିଆଁ ଲାଗିଲା, ଏବେ ସବୁ ବିଭିନ୍ନ ପ୍ରକାର ଡ୍ରୋନ୍ ସବୁ ବ୍ୟବହାର କରାହେଉଛି, ସେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ, ଟେକ୍ନୋଲୋଜି ମାଧ୍ୟମରେ ଜାଣିଲେ। କିନ୍ତୁ ତାକୁ କେମିତି ଆମେ ତାକୁ କେମିତି ଲିଭେଇବା, କେଉଁ ମାଧ୍ୟମରେ ଲିଭେଇବା, କେତେ ମ୍ୟାନ୍ ପାୱାର ୟୁଜ୍ କରିବା, ସେଇଟା ପାଇଁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ହେଇକି ରହୁଛି। ସାର୍, ୟା ବ୍ୟତୀତ ଯଦି କହିବା, ଶିକାର ମଧ୍ୟ ବଢ଼ୁଛି, ହାତୀ ବାଘ କୁହନ୍ତୁ ଶିକାରୀମାନଙ୍କ ଶିକାର ହେଉଛନ୍ତି ଏବଂ ଅନେକ ସମୟରେ ମରିବା ଘଟଣା ଆସେ ସାମ୍ନାକୁ। ଆଜ୍ଞା, ଦେଖନ୍ତୁ, ସେ ଗୋଟେ ମୁଁ ପୂର୍ବ ପାଠକୁ ମୁଁ ବ୍ୟାକ୍ କରିବି ଆପଣଙ୍କୁ, ଆଗରୁ କହୁଥିଲି ଶିକାର କେତେବେଳେ ହୁଏ, କେଉଁମାନେ କରୁଛନ୍ତି, ସେଇଟାକୁ ଆମକୁ ବିଭିନ୍ନ ପ୍ରକାର ଆପଣଙ୍କର ବାହାରିଆ ଶିକାରୀ ବି ଅଛନ୍ତି, ଲୋକାଲ ଲୋକ ବି ଶିକାର କରନ୍ତି। ବାହାରିଆ ଶିକାରୀମାନେ ଆକ୍ଚୁଆଲି ତାଙ୍କର ଯେଉଁ ବଡ଼ ବଡ଼ ଯେଉଁ ଅଛନ୍ତି ସବୁ ହାତୀ ଦାନ୍ତ, ଆପଣ ବାଘ ଛାଲ, ହରିଣ, ଏଗୁଡ଼ାକ ବାହାରେ ସବୁ ରାକେଟ୍ ସବୁ ଥାଆନ୍ତି। କିଛି ସବୁ ବାହାରିଆ ଶିକାରୀ ବି ସେଥିରେ ତାଙ୍କର ପ୍ରଭାବ ବି, ଯଦି ପ୍ରଶାସନ ଠିକ୍ ଷ୍ଟ୍ରିକ୍ଟ କଲାନି, ଠିକ୍ ପ୍ରଶାସନ ଯଦି ସେ ଭିତରେ ଲୋକଙ୍କର ସହିତ ସମନ୍ୱୟ ଠିକ୍ ରଖିବନି, ଲୋକାଲ ଲୋକଙ୍କୁ ଧରିକି ସେମାନେ ବାହାରେ ଶିକାର ସବୁ ଆସୁଛନ୍ତି। ତ ସେଇଗୁଡ଼ାକ ରିସର୍ଚ୍ଚ କରିବାର ବେଳ ବି ଆସିଛି। ଆଉ ସାଧାରଣ ଲୋକଙ୍କର ଯେଉଁ ପାରମ୍ପରିକ ଶିକାରୀ କିଛି କିଛି ହୁଏ, ସବୁ ଜାଗାରେ ହୁଏ, କିନ୍ତୁ ସେମାନେ ଯେଉଁ ଏବେ ଜନ୍ତୁମାନଙ୍କୁ ମାରିକି ତାଙ୍କ ଚମଡ଼ା ବିକିବା, ଏଇଟା ହେଉଛି ବାହାରିଆ ଲୋକଙ୍କର କିଛି କିଛି ଇନଭଲ୍ଭମେଣ୍ଟ ଥାଏ। ସାର୍, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଟିଭିରେ ମଧ୍ୟ ନ୍ୟୁଜ୍ ଆସେ, ହାତୀକୁ ମାରିଦେଉଛନ୍ତି, ମାରିଦେଲା ପରେ ଜଳେଇ ବି ଦେଉଛନ୍ତି, ଏତେ ବଡ଼ ଜନ୍ତୁକୁ ପୋତି ବି ଦେଉଛନ୍ତି। ବିଭାଗୀୟ ଅଧିକାରୀ ବା ବିଭାଗ କେମିତି ଜାଣିପାରୁନି ଏସବୁ, ନା ବିଭାଗର ସମ୍ପୃକ୍ତି ରହୁଛି? ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଆମେ ଦେଖିଛେ କିଛି କିଛି ବିଭାଗ ବି, କିଛି ଏମ୍ପ୍ଲୟି ସମସ୍ତେ ତ ନିଜର ଜବ୍ ଚାର୍ଜ ଡ୍ୟୁଟି ଠିକ୍ ହିସାବରେ ପାଳନ କରନ୍ତିନି। ତ
तो तांकर भी किछि किछि जगह इनवॉल्व निश्चित भाव में थाए आ जो हाथी मरीगला परे माने लुचिकी पुती देवा तांकर डर थाए आमर चाकरी रो भी इनसिक्युरिटी अच्छे हायर अथॉरिटी जानीगला हमको चाकरी रो बाहर कर देबे भय रे भी से माने किछि किछि जगह रे असाधु कर्मचारी माने बे अछंती तांग सते इनवॉल्व हां निजे पुती के विगत दिन मानक मु देखी आम सीमिटपाल भी जेनाबिल गत थर घटनाटा घटी से भी से जी मीडियावाला को कहला से मैंने विष पीए कि भी मारदे ये भाया केसेस भी थिला तो आम अधिक अधिक भल कर्मचारी मान रखिले आम जंगल निश्चित भाव रखिपर सर प्रत वर्ष आम देखु शहे अधिक जदि कह कलरा पथरिया बाघ को मारि दि जा प्रति वर्ष एटा होछ हाँ शिकार को रोकवाई आमको किसी इंटेलिजेंस आम साइंटिफिकली रखापी पड़ो आ सब जंगल को तो आम से मैन पावर नहीं आम जगी पारे इंटेलिजेंस मध्यम मीडिया मध्यम किसी आप जोटा कि आम विभिन्न प्रकार सीआईडी जोटा कौचे गाँव में प्रत्येक जगार जब सहित भल समन्वय अच्छे भल कोऑपरेशन अच्छे निश्चित भाव से गाँव लोक मैंने कहे जो अमका गाँव रोक आज्ञा बंधुक अच्छे पारंपरिक शिकारी अच्छा से हाथी दात पार्सल करते फॉरेस्ट डिपार्टमेंट जदि लोक मान जो इंटेंशन सहित भल जो संपर्क नमने कहे सहित भल संपर्क रखापी हेल्ले सबु कथा रे सबु सुविधा असुविधा रे तांकर पारंपरिक विभिन्न प्रकार जनि यात्रा रे शामिल हवा पई पड़ो विभिन्न योजना तांको इन्वॉल्व करिया पई पड़ो सेथरे आमे किछि सफल भी हेई परिवा तांको ठो सर आपन को लागु छ कि समन्वय रे अभाव विगत दिन मानकर देखिया को मिलछि सेति पे एते शिकार देखिया को मिलिला ओडिसा निश्चित भाव में शिकारी आप विदाउट हेल्प ऑफ द लोकल पीपल से भितर को पशि पारे कि लोकाल लोक भी सब था पैसा लोभ रे पैसा अधिक अधिक से मैंने जाचु थे ना को जगार सब को जंगल को जंतु रोचको बतईदे तुम्हें एति टाँचा पाइब ये जो लाड़ासा विभिन्न प्रकार माफिया सब अच्छा से माफिया मैंने लोका लोक धरिक ही शिकारी घंच जंगल पशिक जंतु मान मारिदे तो माफिया उपरे एबे वन विभाग बा मिनिस्टर निजे एबे चेक लगेबे माफिया उपरे निश्चित भाव में आम से लोका लोक आम से प्रायोरीटी देवार अच्छे जो जो मैंने सब आईडिया लेके अच्छा से कही आप पारंपरिक शिकार जो मैंने जंगल उपर शिकार डिपेंडेबल से किसी रोजगार गवर्नमेंट विभिन्न प्रकार स्कीम अच्छे कन्वर्जेन्सी मोड्रे से एंगेज कले निश्चित भाव में आम जंगल जीवजंतु और जंगल सुरक्षा हो पार सर जंगल सहित विकास आवश्यकता रही अनेक समय आम देखी जंगल जमी जो कि जगार प्रकल्प विकास को लेकिन कम अटकी जाए कौन योजना रखिंट फॉरेस्ट डिपार्टमेंट से भाया तो एक्चुअली आसवा कथा नुहे जोटा कम्युनिटी राइट्स कम्युनिटी डेवलपमेंट अलग अलग एरिया रे अलग अलग इश्यू थाए कोर एरिया अलग सेंचुरी रे अलग नेशनल पार्क भितर ए जो आप बफर एरिया रे जो आप सेंचुरी एरिया कोर एरिया बाहर सब जेकोसी डेवलपमेंट तो फॉरेस्ट डिपार्टमेंट ड्यू प्रोसेस आसले से आम आलाय करदेचु से ट्राइबल मान समस्या भी बहुत किसी थाए विभाग अधिकारी मानकर सचेतन अभाव रु फॉरेस्ट डिपार्टमेंट को ठीक ड्यू प्रोसेस आसती जहाँफल विभिन्न प्रकार इरिगेशन प्रोजेक्ट हो आप विभिन्न रोड रास्ता हो कि आप डिफेंस करिडर हो कि ट्रांसमिशन करिडर ये जिनस डिस्प्यूट हुए समन्वय अभाव जो समन्वय जदि ठीक रहे निश्चित भाव जंगल विभाग जदि सर्वसाधारण काम आसुव के रोकिया कथा तो नुह एटा मते गोटे बड़ चैलेंज जंगल को भी सुरक्षा देबार अच्छे एपटे विकास करार अच्छे पुणी समन्वय आवश्यकता रोचे जी आम जंगल नष्ट पुणे दूसरा जगार जगह किणिक आम बनी कर अफरेस्टेसन करूचे कांपा योजनार पैसा डिपोजिट हे कि कांपा योजना
ଡିପୋଜିଟେଡ୍ ପଇସା ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପୁଣି ତାକୁ ସେଇ ସେତିକି ଜଙ୍ଗଲ ଆମେ ବନେଇବାର ଆମ ପାଇଁ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ। ଯଦି ଆମେ ବନେଇପାରିବା ତାହେଲେ କ୍ଲାଇମେଟ୍ ଠିକ୍ ବାଲାନ୍ସ ହେଇକି ରହିଲା। କିନ୍ତୁ ସାର୍ ସମସ୍ୟା ରହୁଛି ସେପଟେ ମାଇନିଂରେ ଯେତିକି ନଷ୍ଟ ହେଉଛି ସେତିକି ଜଙ୍ଗଲ କରିବାଟା ମଧ୍ୟ ସହଜ କଥା। ହଁ, ଗ୍ରେଟ୍ ଚ୍ୟାଲେଞ୍ଜ। ଆମେ ସୃଷ୍ଟିର ଜିନିଷକୁ ଠିକ୍ ବାଲାନ୍ସ ପଏଣ୍ଟକୁ ଆଣିବା ପାଇଁ ଆମକୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ପୁରୀରେ ଯେଉଁ ଅନ୍ତର୍ଜାତୀୟ ବିମାନ ବନ୍ଦର ବି ପାଚେରୀ ତିଆରି କରାଗଲା, ଏଥିରେ କିନ୍ତୁ କେନ୍ଦ୍ରୀୟ ଜଙ୍ଗଲ ମନ୍ତ୍ରଣାଳୟରୁ ପରମିସନ୍ ମିଳୁନାହିଁ, ଏ ବାବଦରେ ମଧ୍ୟ ବି ଚିଠି ଦିଆହେଇଛି ଉତ୍ତର ଦିଅନ୍ତୁ କରିକି, ଏଠି ପୁଣି କ'ଣ ଅସୁବିଧା ରହିଲା? ନ୍ୟାସନାଲର କଥା, ନ୍ୟାସନାଲ ନିଶ୍ଚିତ ଭାବରେ କିଛି ତାର ସେଇ ସେତିକି ଆପଣ ଯେକୌଣସି ଜଙ୍ଗଲ ଏରିଆକୁ ଯଦି ନଷ୍ଟ କରିବେ ସେତିକି ଏରିଆ ଆମକୁ ଆଫରେଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯିଏ ଆପ୍ଲାଏ କରିଛି, ଯିଏ ଟେଣ୍ଡର ନେଇଛି କି ସେ ଯଦି ସେତିକି ଜାଗା ପାଇନଥିବ, ଜାଗା କୌଣସି ଆଡ଼େ ମିଳୁନଥିବ ସେତିକି, ତ ନିଶ୍ଚିତ ଭାବରେ ସିଏ ସବୁ ଜିନିଷ ଆପଣ ଇନ୍ ଆଡ଼ଭାନ୍ସ ଆପଣ ଫେଜ୍ ୱାନ୍ ଫେଜ୍ ଟୁ ଫେଜ୍ ୱାନ୍ ହେଲା ପରେ ପଇସା ଡିପୋଜିଟ୍ କରିବେ ତାକୁ, ସେଇ ସେତିକି ଯାହା ପେନାଲ୍ଟି ଅଛି, ଯାହା କାଲକୁଲେସନ୍ ଅଛି, ସେତିକି ପଇସା ଡିପୋଜିଟ୍ କଲାପରେ ଯଦି ସରକାର ସାଟିସ୍ଫାଏ ହେଲା ତାକୁ ଆଲାଉ କରିବ। ସାର୍ ଆପଣ ବର୍ତ୍ତମାନ ସେ ପ୍ରୋଜେକ୍ଟଟାକୁ ଦେଖିବେ କେଉଁଠି ଅସୁବିଧା ରହିଛି କାହିଁକି ପାଚେରୀ ପରେ ଭାବରେ ତାକୁ ଦେଖିବା। ଇଆଡ଼େ ଆମକୁ ପଞ୍ଚମ ପିଢ଼ିର ଡେଭଲପମେଣ୍ଟ କରିବାର ଅଛି, ତ ନିଶ୍ଚିତ ଭାବରେ ଯଦି ସେଭଳିଆ ଆସେ ବର୍ତ୍ତମାନ ଆମ ନଜରକୁ ଆମେ ତାକୁ ଉତ୍ତର ଦେବାକୁ କୁହାଯାଇଛି, ନିଶ୍ଚିତ ଭାବେ ତାକୁ ତଦନ୍ତ କରିବୁ। ଯଦି ଦରକାର ହୁଏ ବିଭାଗ ସହିତ କଥାବାର୍ତ୍ତା କରିକି ତାକୁ ଆଗକୁ କେମିତି କରାଯିବ ସେ ବିଷୟରେ ପଦକ୍ଷେପ ନିଆଯିବ। ବିକାଶ ପରିବେଶ ବିଭାଗ ମଧ୍ୟ ସାର୍ ଆପଣଙ୍କ ଅଧୀନରେ ରହିଛି, ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଆପଣ ନିଜେ ଜଣେ ଇଞ୍ଜିନିୟରିଂ ଛାତ୍ର, ୟାର କେମିତି ସମାଧାନ କରିବେ ଭାବୁଛନ୍ତି ଏଇ ପ୍ରୋବ୍ଲେମ୍ର? ଦେଖନ୍ତୁ, ମୁଁ ମନ୍ତ୍ରୀ ହିସାବରେ ଅଛି, ବିଭାଗ ଅଛି, ସବୁ ଡିପାର୍ଟମେଣ୍ଟ ଆମର ସାଇଣ୍ଟିଷ୍ଟ ଇଞ୍ଜିନିୟରମାନେ ଅଛନ୍ତି। ନିଶ୍ଚିତ ଭାବରେ ଏବେ ଆମକୁ ବିକାଶ, ଓଡ଼ିଶାର ଯେତିକି ସମ୍ପତ୍ତି ଅଛି ଭାରତବର୍ଷରେ ସେତିକି ସମ୍ପତ୍ତି କୌଣସି ରାଜ୍ୟରେ ନାହିଁ। ସେ ସମ୍ପତ୍ତିକୁ ଯଦି ଆମ ଲୋକମାନଙ୍କର କାମରେ ଲଗାଇବା, ବିକାଶରେ ଲଗାଇବା, ନିଶ୍ଚିତ ଭାବରେ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯିବ। ତାକୁ ଆଖି ଆଗରେ ରଖିକି ଆମେ ପୁଣି ଯେତିକି ଜଙ୍ଗଲ ନଷ୍ଟ ହୋଇଛି, ଯେତିକି ଆମର ପ୍ରାକୃତିକ ସମ୍ପଦ ଦ୍ୱାରା ନଷ୍ଟ ହେଲା, ସେତିକି ଆମକୁ ସାଇଣ୍ଟିଷ୍ଟ କି ରିସର୍ଚ୍ଚ ପର୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ତାକୁ ରିଜେନେରେଟ୍ କରିକି ତାକୁ ବଞ୍ଚାଇବାର ଅଛି। କେବଳ ଜଙ୍ଗଲ ନୁହେଁ, ନଦୀକୁ ବି ବଞ୍ଚାଇବାକୁ ପଡ଼ିବ, ତାହା ମଧ୍ୟ ଆସୁଛି, ଆଉ ପ୍ରଦୂଷଣର ଶିକାର ତ ପ୍ରଥମେ ନଦୀ ମଧ୍ୟ ହେଉଛି। ହଁ, ନିଶ୍ଚିତ ଭାବରେ ଆମର ଏନ୍ଭାଇରୋମେଣ୍ଟାଲ ପଲ୍ୟୁସନ୍ ଡିପାର୍ଟମେଣ୍ଟ ସେଥିରେ ଦେଖାଦେଖି କରୁଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବାର ଅଛି, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍। ତ ଜନସଚେତନ ଏବଂ ଜନଜାଗରଣ, ଜନ ଜାଗୃତ, ସୋସିଆଲ ରେସ୍ପନ୍ସିବିଲ, ଏଇ ଜିନିଷ ଗୁଡ଼ାକ ଆସେ। ଏବେ ବିଭିନ୍ନ ପ୍ରକାର ଏନ୍ଭାଇରୋମେଣ୍ଟାଲ ସାଇଣ୍ଟିଷ୍ଟମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ଏବଂ ଆମର NGO ମଧ୍ୟ କାମ କରୁଛି, ଆମକୁ ସାହାଯ୍ୟ ବି କରୁଛନ୍ତି ସେମାନେ। କିନ୍ତୁ ଆମେ ଲୋକଙ୍କୁ ଅଧିକର ଅଧିକ ସଚେତନ କରିବାର, ଫର୍ ଏକ୍ଜାମ୍ପଲ୍ ଯଦି କହିବ, ଅନେକ କମ୍ପାନୀ ଜଙ୍ଗଲ ଜମିରେ କାରଖାନା କରୁଛନ୍ତି, ସେମାନଙ୍କର ଯେଉଁ ପ୍ରଦୂଷିତ ପାଣି ୱିଥଆଉଟ୍ ଟ୍ରିଟମେଣ୍ଟରେ ସେମାନେ ସିଧାସଳଖ ନଦୀ ନହେଲେ ସମୁଦ୍ରକୁ ଛାଡ଼ୁଛନ୍ତି। ସ୍ୱତନ୍ତ୍ର ଭାବରେ ତାକୁ ସ୍ପେଶାଲ ଷ୍ଟ୍ରିକ୍ଟଲି ଆପଣଙ୍କର ଗାଇଡ଼ଲାଇନ୍ସ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଯେଉଁ ଯେଉଁ କମ୍ପାନୀ ଯଦି ସେଭଳିଆ କି ଫ୍ୟାକ୍ଟ୍ରିବାଲା ଯଦି କିମ୍ବା ଇଣ୍ଡଷ୍ଟ୍ରିଆଲ ଯଦି ସେମିତି ଯଦି ଖିଲାପ କରିଥିବ, ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରିବାର ଅଛି। ସେ ବ୍ୟବସ୍ଥା ତ ଅଛି, କିନ୍ତୁ ହେଉନି, ଲାଗୁ ହେଉନି, ଇମ୍ପ୍ଲିମେଣ୍ଟ ସମସ୍ୟା ରହୁଛି ଭାବୁଛୁ? ସମସ୍ୟା ସେମିତି କିଛି ନାହିଁ, ବର୍ତ୍ତମାନ ତ ସରକାର 40 ଦିନ ହୋଇଛି ମାତ୍ର, ଆମେ ଦେଖିବା କୋଉ ସେଭଳିଆ ଯଦି କିଛି ମେଜର ଯଦି ସେଭଳିଆ ଯଦି ଠିକ୍ ହିସାବରେ SOP ଜାରି କରିନଥିବେ କିମ୍ବା ଗାଇଡ଼ଲାଇନ୍ ଫଲୋ କରିନଥିବେ, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ହେବ। ତ ଉଭୟ ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ ରହିଛି, ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଇଆଡ଼େ ଡେଭଲପମେଣ୍ଟ ଆମକୁ ଓଡ଼ିଶାକୁ ଆଗକୁ ନେବାର ଅଛି, ଏପଟେ ପ୍ରକୃତି ସମ୍ପଦ ବି ବଞ୍ଚାଇବାର ଅଛି, ଏତେ ଭରପୁର ସମ୍ପତ୍ତି ଭାରତବର୍ଷରେ, ଗୋଟେ ରାଜ୍ୟ ସବୁ ପ୍ରକାର ସମ୍ପତ୍ତି ଅଛି, ତାକୁ ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା ଯଦି ଆମେ କରିବା, ତେବେ ଯେ ଏନ୍ଭାଇରୋମେଣ୍ଟାଲଟାକୁ ଆମେ ଠିକ୍ ରଖିପାରିବା ଏବଂ ପରିବେଶ ବି ଠିକ୍ ସନ୍ତୁଳନ। ସାର୍ ଏଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଇଛି ଆପଣଙ୍କ ସରକାର, କାହିଁକିନା ସବୁ ଜାଗାରେ 100 ଦିନିଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି, ଆପଣଙ୍କ ବିଭାଗରେ ମଧ୍ୟ 100 ଦିନିଆ ରୋଡ୍ ମ୍ୟାପ୍ ଥିବ। 100 ଦିନିଆ ଆମେ ବିଭିନ୍ନ ପ୍ରକାର
ଏଜେଣ୍ଡା ଆମେ ଅଲରେଡ଼ି ସବମିଟ୍ କରିଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରକୁ ଆଣିଛୁ, ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ। ନିଶ୍ଚିତ ଭାବରେ ସେ ଆଗକୁ ନେବେ ଏବଂ ସେଣ୍ଟ୍ରାଲ ଆମର ମନ୍ତ୍ରୀ ଯେଉଁ ଅଛନ୍ତି ଜଙ୍ଗଲ ପରିବେଶ, ତାଙ୍କୁ ମଧ୍ୟ ଆମେ ଆଗାମୀ ଭବିଷ୍ୟତରେ ତାଙ୍କୁ ଦୃଷ୍ଟିକୁ ନେବୁ। ଅଧିକାର ଅଧିକା କେମିତି ପରିବେଶକୁ ସନ୍ତୁଳନକୁ ନେଇକି ଆସିବା, ସେ ଦିଗରେ ପଦକ୍ଷେପ। ସେ ଜଙ୍ଗଲ ପରିବେଶ କଥା ତ ଗଲା, ଆପଣଙ୍କୁ ଆଉ ଏକ ଗୁରୁଦାୟିତ୍ୱ ଦିଆଯାଇଛି, ଶ୍ରମ ବିଭାଗର ମଧ୍ୟ ଆପଣ ମନ୍ତ୍ରୀ ଅଛନ୍ତି, ନିଯୁକ୍ତି ବିଭାଗର ମଧ୍ୟ ଆପଣଙ୍କ ଦାୟିତ୍ୱରେ ରହିଛି। ଦାଦନ ଓଡ଼ିଶା ପାଇଁ ଗୋଟେ ବଡ଼ ସମସ୍ୟା, ଆମ ପାଇଁ ଗ୍ରେଟ୍ ଚ୍ୟାଲେଞ୍ଜ ଓଡ଼ିଶା। ବିଗତ ଦିନରେ ଆମେ ଦେଖିଛେ ଏଥିରେ ଆପଣଙ୍କର ଓଡ଼ିଶା ବର୍ତ୍ତମାନ ଆପଣଙ୍କର ଯେତିକି ସ୍କିଲ୍ ଡେଭଲପମେଣ୍ଟ କଥା ଉଠୁଛି, ଅନ୍ସ୍କିଲ୍ର କଥା ଉଠୁଛି, ସାଧାରଣ ଲୋକମାନଙ୍କର ଜୀବନ ଜୀବିକାକୁ ନେଇ ଆମର ସବୁବେଳେ ଆମେ ବିଭିନ୍ନ ଦେଶ ବାହାରେ ଦେଶ ଭିତରେ ବଦନାମ ହେଉଛୁ, ତ ତାକୁ ଆଖି ଆଗରେ ରଖିଛି ବିଭାଗ ଇମ୍ପୋର୍ଟାନ୍ସ ପଲିସି କିଛି କରିବ, ଏଠି ଇମ୍ପ୍ଲିମେଣ୍ଟ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିକି ଆମେ ଭାବୁଛେ ସାଧାରଣ ଲୋକ ଅଧିକରୁ ଅଧିକ କେମିତି ନ୍ୟାୟ ପାଇବେ ଏବଂ ସେମାନେ ବାହାର ରାଜ୍ୟକୁ ନ ଯାଇକି ଏଠି ସେମାନେ ରୋଜଗାର କେମିତି ପାଇବେ, ତା ପାଇଁ ପଲିସି ଆମକୁ ବନାଇବାର ଅଛି। ସେ ରାଜନୀତିକୁ ଆସିବା ପୂର୍ବରୁ ଆପଣ ବଲାଙ୍ଗୀରରେ ଚାକିରି ମଧ୍ୟ କରିଛନ୍ତି, କରିଥିଲେ ସେହି ସମୟରେ। ଆପଣ ଜାଣିଛନ୍ତି ଯେ ବଲାଙ୍ଗୀରରେ ମଧ୍ୟ ଅଧିକ ଲୋକ ଦାଦନ ବି ଯାଆନ୍ତି, ତ ଏବେ ତ ଆପଣ ନିଜେ ମଧ୍ୟ ସରକାରରେ ଅଛନ୍ତି, ତ ୟାର ସଲ୍ୟୁସନ୍ ମଧ୍ୟ ଆପଣଙ୍କ ପାଖରେ? ନିଶ୍ଚିତ ଭାବରେ ଆମର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏଇ ଡିଷ୍ଟ୍ରିକ୍ଟଗୁଡ଼ାକ ଦାଦନ ପ୍ରବଣ ସବୁ ଏରିଆ ଅଛି, ଏମାନେ ସବୁ ବାହାର ରାଜ୍ୟକୁ, ପଡ଼ୋଶୀ ରାଜ୍ୟକୁ ସବୁ ଯାଆନ୍ତି, ଏବେ ବି ଯାଉଛନ୍ତି। ଡିପାର୍ଟମେଣ୍ଟ ସେଥିରେ ନିଘା ରଖିଛି, ଡିପାର୍ଟମେଣ୍ଟକୁ ଅଲରେଡ଼ି ଆମେ ନିର୍ଦ୍ଦେଶ ଦେଇଛେ ଅଧିକରୁ ଅଧିକା ଯେଉଁମାନେ ଆପଣଙ୍କର ଏମିଗ୍ରାଣ୍ଟ ତ ଆମେ ସେମାନଙ୍କ ତ ରୋକି ପାରି ମାନେ କରାଯାଇପାରିବନି, ଯେଉଁମାନେ ମାଇଗ୍ରେଣ୍ଟ ଲେବର ମାଇଗ୍ରେଣ୍ଟ ଅନ୍ସ୍କିଲ୍ ଓନ୍ଲି ଅନ୍ସ୍କିଲ୍ ଯେଉଁଟା ଆମର ସେଥିପାଇଁ ମାନ୍ୟବର ଅଣକୁଶଳୀ ଯେଉଁମାନେ ତାଙ୍କ ପାଇଁ ଅଧିକ ଦାଦନ ଖଟିବାକୁ ଯାଆନ୍ତି, ସବୁ ଇଟାଭାଟି, ଗୁଜୁରାଟ, ସୁରାଟ ସବୁ ଯାଉଛନ୍ତି, ତାଙ୍କୁ ଆମେ କେମିତି ରୋକାଯାଇପାରିବ ସେଥିପାଇଁ ଆମେ ବିଭାଗ ବିଭିନ୍ନ ପ୍ରକାର ଏବେ ପଦକ୍ଷେପ ନେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୁ ମଧ୍ୟ ଆମେ ଆଣିଛୁ, ସପ୍ଲିମେଣ୍ଟାରି ବଜେଟ୍ରେ ବିଭିନ୍ନ ଅଞ୍ଚଳ ଅଲଗା ଅଲଗା ଅଞ୍ଚଳ ପାଇଁ ଅଲଗା ଅଲଗା ରିକ୍ୱାୟାରମେଣ୍ଟ ଅଛି, ତ ତାଙ୍କୁ ଆମେ ଅଣକୁଶଳୀମାନଙ୍କୁ କେମିତି ଏଠି ଆମେ କାମ ଯୋଗାଇ ଦେଇପାରିବା। ସାର୍, ଏଥରକ ବଜେଟ୍ରେ କେନ୍ଦ୍ରର ମୁଖ୍ୟ ରହିଲା ଆକର୍ଷଣ ଓଡ଼ିଶା ପ୍ରତି, ସେ ହେଉଛି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବଜେଟ୍କୁ ବ୍ୟବହାର କରାଯିବ, ପର୍ଯ୍ୟଟନ କେମିତି ଆହୁରି ଡେଭଲପ୍ ହେବ ୟାକୁ ଗୁରୁତ୍ୱ ଦିଆହେଉଛି। ଫରେଷ୍ଟ ଟୁରିଜିମ୍ ମଧ୍ୟ ଆମେ ଦେଖିଛୁ ଓଡ଼ିଶାରେ ବହୁତ ଭଲ ଅଛି, କିଛି କିଛି ସ୍ଥାନରେ ଫରେଷ୍ଟ ଟୁରିଜିମ୍ କରାଯାଉଛି, ୟାକୁ ଆହୁରି ବୃଦ୍ଧି କରିବାକୁ ଯୋଜନା ରଖିଛନ୍ତି କି? ନିଶ୍ଚିତ ଭାବରେ ଏଇଟା ପାଇଁ ବଡ଼ ସ୍କୋପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ବଜେଟ୍ରେ ରଖିଛନ୍ତି, ଟୁରିଜିମ୍ ସେକ୍ଟର ଅଧିକରୁ ଅଧିକା ଆମ ପାଖରେ ଭିତ୍ତିଭୂମି ଅଛି, ଫିଜିବିଲିଟି ଅଛି ସବୁ ଜାଗାରେ। ଆପଣ ଦେଖିବେ ଆନ୍ଧ୍ରାରେ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ତାଙ୍କ ବିଶାଖାପଟନମ ଯାଉଛନ୍ତି ଲୋକ, କିନ୍ତୁ ଓଡ଼ିଶାରେ ଏତେ ଭଲ ଜାଗା ଲୋକ ଯାଉନାହାନ୍ତି। ନିଶ୍ଚିତ ଭାବରେ ନୂଆ ସରକାର ଏବେ ସବୁ 6 ଦିନିଆ ପ୍ରୋଗ୍ରାମିଂ କରିଛନ୍ତି, ଏଜେଣ୍ଡାରେ ବି ରଖାହେଇଛି, ସପ୍ଲିମେଣ୍ଟାରୀ ବଜେଟ୍ ବି ଆସିବାର ଅଛି। ଓଡ଼ିଶାରେ ବହୁତ ଜାଗା ଅଛି, ଇକୋ ଟୁରିଜିମ୍ ଡେଭଲପ୍ ହୋଇପାରିବ, ଟୁରିଜିମ୍ ଡେଭଲପ୍ ହୋଇପାରିବ ନିଶ୍ଚିତ ଭାବରେ, ଅଧିକରୁ ଅଧିକା ଏଥିରେ ବି କିଛି ଲୋକାଲ ଲୋକ ବି ଏନ୍ଗେଜମେଣ୍ଟ ହୋଇପାରିବ, ଆମର ରେଭିନ୍ୟୁ ବି ବଢ଼ିବ। ସାର୍, ଶେଷ ପ୍ରଶ୍ନ, ଯେହେତୁ ଆପଣ ଭୁବନେଶ୍ୱରରେ ବି ଅଛନ୍ତି, କଟକରେ ପାଠ ପଢ଼ିଛନ୍ତି, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ନନ୍ଦନକାନନ ଏହା ସମସ୍ତଙ୍କ ଗୋଟେ ଫେଭରେଟ୍ ପ୍ଲେସ୍ ମଧ୍ୟ ରହିଛି, ଆପଣଙ୍କୁ ଲାଗୁନି କି ନନ୍ଦନକାନନକୁ ଆହୁରି ବିକଶିତ କରିବାର ଆବଶ୍ୟକତା ରହିଛି? ଓଡ଼ିଶାରେ ଯେଉଁ ନନ୍ଦନକାନନ ଅଛି ସେଭଳିଆ ନନ୍ଦନକାନନ ନାହିଁ, ତ ଆଗାମୀ ଭବିଷ୍ୟତରେ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ରିକ୍ୱାୟାରମେଣ୍ଟ ଅଛି, ଆମେ ଚେଷ୍ଟା କରୁଛୁ ନ୍ୟାସନାଲ୍ ଜୁରୁ ଯେଉଁ ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ ଜୁର ଯେଉଁ ସିଷ୍ଟମ୍ ଅଛି, ତାକୁ ଏଠି କେମିତି ଇମ୍ପ୍ଲିମେଣ୍ଟ କରିବା। ସେ ଖାଲି ଜୀବଜନ୍ତୁ ନାହିଁ, ନନ୍ଦନକାନନରେ ଅନେକ ସମସ୍ୟା ମଧ୍ୟ ରହୁଛି, ଗୋଟେ ଭଲ ଖାଇବା ଜାଗା ମଧ୍ୟ ସେଠି ଲୋକମାନଙ୍କୁ ମିଳେ ନାହିଁ, ରେଷ୍ଟୁରାଣ୍ଟ ପାର୍ଟରେ ଯଦି କହିବା ଅନେକ ଲୋକ ଆସନ୍ତି, ପୁରୁଣା ଚିରାଚରିତ ଭାବରେ ଓଟିଡ଼ିସିର ନିଜସ୍ୱ ଗୋଟେ ରେଷ୍ଟୁରାଣ୍ଟ ଅଛି, ତା ବାଦେ କିଛି ବି ଆଉ ନାହିଁ। ହଁ, ନିଶ୍ଚିତ ଭାବରେ ଆମର ଟୁରିଜିମ୍ ଭଲ୍ୟୁମ୍ ଯେତେବେଳେ ବଢ଼ୁଛି, ତାଙ୍କ ରିକ୍ୱାୟାରମେଣ୍ଟ, ତାଙ୍କ ରିଫ୍ରେଶମେଣ୍ଟ, ତାଙ୍କର ଖାଇବା ପିଇବା, ଆକୋମେଡ଼େସନ୍, କେଉଁ ଷ୍ଟାଣ୍ଡାର୍ଡ଼ର ଲୋକମାନେ କେଉଁଠୁ ଆସୁଛନ୍ତି, ତାକୁ ଆନାଲିସିସ୍ କରିକି ନିଶ୍ଚିତ ଭାବରେ ଏବେ ଟୁରିଜିମ୍ ସେକ୍ଟର୍ରେ ଯେଉଁ ଡେଭଲପମେଣ୍ଟ ହେଉଛି ଆପଣଙ୍କର, ଓନ୍ଲି ବିକଜ୍ ଅଫ୍ ଦ୍ୟାଟ୍
ଓଡ଼ିଶାକୁ ସେମାନେ ନମ୍ବର ୱାନ୍ ଟୁରିଜିମ୍ ପ୍ଲେସ୍ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭିଜନ ରଖିଛନ୍ତି ଓଡ଼ିଶାକୁ, ନର୍ଥ ଇଷ୍ଟକୁ ଯେଉଁ ଭଳିଆରେ ସେମାନେ ରଖିଛନ୍ତି, ଆଗାମୀ 5 ବର୍ଷରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ବିକଶିତ ହେବ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯାହା ଆପଣ ଆଗାମୀ ଦିନର ଯୋଜନା ରଖିଛନ୍ତି ଆମେ ଭାବୁଛେ ସବୁ ଜିନିଷ କାର୍ଯ୍ୟକାରୀ ହେବା ପରେ ନିଶ୍ଚିତ ଭାବେ ଓଡ଼ିଶା ଆଉ ଏକ ଦିଗ ଆଗକୁ ବଢ଼ିବ କରିକି ଆମ ମଧ୍ୟ ଆଶା ରହୁଛି ସମସ୍ତଙ୍କର। ନମସ୍କାର ସାର୍, ଆମ ସହିତ ଆଲୋଚନା କରିବା, ଧନ୍ୟବାଦ।